କହିଦେଲି ନା ସ୍ୱରାଜ ଆସିଲେ ପ୍ରଜାଙ୍କ ହାତରେ କ୍ଷମତା ରହିବ। ପ୍ରଜାଙ୍କ ଇଚ୍ଛାକୁ ସମ୍ମାନ ଦେଇ ରାଷ୍ଟ୍ର ଶାସନ ହବ। ରାଷ୍ଟ୍ର ପ୍ରଜାଙ୍କ ଉପରେ ବଳ ପ୍ରୟୋଗ କରିବ ନାହିଁ। ସ୍ୱରାଜ ପରେ ଆଦର୍ଶ ରାଷ୍ଟ୍ର ଆଦର୍ଶ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ହବ। ହେଲେ ଏବେ ଦେଖ ବାବୁ, তোমার সেই আদর্শ রাষ্ট্র আদর্শ শাসন ব্যবস্থা কেবল ভ্রষ্টাচারের প্রতীক সাজি সারিছে। রাজনীতিকে শুদ্ধ ও পবিত্র করিবা ଥିଲା ଆପଣଙ୍କର ଲକ୍ଷ୍ୟ। ହଁ, ମୁଁ ତ ମୋ ଭାରତୀୟ ଜାତୀୟ କଂଗ୍ରେସକୁ ତାହା ହିଁ କହିବି। ହେଲେ ଏବେ ଆଉ ସେ ଭାରତୀୟ ଜାତୀୟ କଂଗ୍ରେସ ନାହିଁ ବାବୁ। ମୁଁ ଭାଙ୍ଗିଦେବା ପାଇଁ କହିଥିଲି। ଆପଣଙ୍କ ଆଦର୍ଶ ଇଚ୍ଛା ଅନୁସାରେ ଭଙ୍ଗା ଯାଇନି। ସେମାନେ ନିଜ ସ୍ୱାର୍ଥ ପାଇଁ ତାର ଗୋଟେ ନୂଆ ସଂସ୍କରଣ କରିଦେଇଛନ୍ତି। ଅନେକ ଦଳ ସୃଷ୍ଟି ହେଇଛି। ଗାନ୍ଧୀବାଦକୁ ଚାପି ଦେଇ ଅନେକ ସ୍ୱାର୍ଥବାଦ ସୃଷ୍ଟି ହେଇଛି। ରାଜନୀତି ଆଜି କଳଙ୍କିତ ଓ ଅପବିତ୍ର ହେଇଯାଇଛି ବାବୁ। ଆପଣ କହିଥିଲେ ନା পুলিশ প্রজাকে সেবক বলে ব্যবহার করিবা উচিত, নিজকে মালিক ভাবিবা অনুচিত। ହେଲେ ଏବେ ଦେଖ ବାବୁ, ଦେଖ ପୁଲିସ କି ପ୍ରଜାଙ୍କ ଉପରେ କିପରି ଅତ୍ୟାଚାର କରୁଛି। ଦେଖ ଯେମିତି ଆପଣଙ୍କ ସମୟରେ ବ୍ରିଟିଶ ପୁଲିସ କରୁଥିଲା। ଏମିତି କାହିଁ କହୁଛୁ? ଆପଣଙ୍କ ଦୃଷ୍ଟିରେ ଭାରତରେ ସ୍ୱରାଜ ହେଲେ ଏମିତି ଆଇନ ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରରେ କିଛି ମୁଷ୍ଟିମେୟଙ୍କ ରାଜ ଚାଲିବ। ପ୍ରଜା ଏଠି ନିର୍ଯାତନା ସହିବେ। ସବୁ କଥା ଖୋଲି କୁହ, କଣ ହେଉଛି କଥା? କେମିତି ନିର୍ଯାତନା ପାଇଛନ୍ତି? କେବଳ ମୁଁ ନୁହଁ ବାବୁ, ଅଗଣିତ ପ୍ରଜା ଏଠି ନିର୍ଯାତନାର ଶିକାର ହେଉଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଘଟଣାକୁ ନେଇ ସେମାନେ ଆନ୍ଦୋଳନ କରନ୍ତି। ଯେତେବେଳେ ସେମାନେ ଆନ୍ଦୋଳନ କରନ୍ତି ସେମାନେ ହୁଅନ୍ତି ନିର୍ଯାତନାର ଶିକାର। ରାଷ୍ଟ୍ର ତା ପୋଲିସ ବଳ ଦ୍ୱାରା ସେମାନଙ୍କ ପ୍ରତି ଅକଥନୀୟ ନିର୍ଯାତନାର ଯନ୍ତ୍ରଣା। ମୁଁ ଜାଣିବାକୁ ଚାହୁଁଛି ତମେ କୋଉ ଯନ୍ତ୍ରଣା ପାଇଛ? ଶୁଣିବେ ଶୁଣିବେ ଶୁଣନ୍ତୁ ତେବେ ଆମ ନିର୍ଯାତନା।